ଏବେ ମୁଁ କେବଳ ଏହି ସୁସଙ୍ଗତ ଏବଂ ଅସଙ୍ଗତ ଅବଜର୍ଭେବଲ୍ସ ଗୁଡ଼ିକୁ ଦେଖିବି ତେଣୁ ଯେପରି ପୂର୍ବରୁ କୁହାଯାଇଛି ଅପରେଟର୍ସ କମ୍ୟୁଟେଟର ବି ଶୂନ୍ୟ ସହିତ ହେବା ସହିତ ସୁସଙ୍ଗତ ଅବଜର୍ଭେବଲ୍ସ ଗୁଡ଼ିକର ଏକ ସେଟ୍ ହୋଇପାରେ ଏହି କଣ୍ଡିସନ୍ ପରିମାପ ପରିପ୍ରେକ୍ଷୀରେ ଏହାର ଅର୍ଥ କ'ଣ ମୁଁ ତୁମକୁ ପୂର୍ବରୁ କହିଥିଲି ଯେତେବେଳେ ତୁମେଟିର ଏକ ଅର୍ବିଟ୍ରେ ଷ୍ଟେଟ୍ ପିଏଚ୍ଆଇରେ ମେଜରମେଣ୍ଟ କର ଏହା ସେହି ଅପରେଟର ଏକ ସ୍ଥିତିକୁ ଖସିଯିବ ତେଣୁ ଏହି କଣ୍ଡିସନ୍ଟି ସୂଚିତ କରିବ ଯେ ଯଦି ତୁମେ ପ୍ରଥମେ ଏକ ଅପରେଟରକୁ ଅର୍ବିଟ୍ରେରୀ ଷ୍ଟେଟ୍ରେ ମାପ କର ତେବେ ଏହା ଏକ ଅପରେଟର ଏଇନ ସେଟର ପତନ ହେବ ଯଦି ତୁମେ ଏହା ଉପରେ ବି ଅପରେଟର ମାପିବାକୁ ଚେଷ୍ଟା କର ଏହା କ'ଣ ଦେବ ତେଣୁ ଦାବି ହେଉଛି ଯଦି ତୁମେ ଏହି କ୍ରମରେ କିମ୍ବା ଅନ୍ୟ କ୍ରମରେ ଫଳାଫଳ କର ଏହା ସମାନ ଅର୍ଡ଼ର ଦେବ ତୁମେ ଯାହା ମେଜରମେଣ୍ଟ ପାଇବ ତାହା ଏ ପାଇଁ ପାଇଥିବା ମେଜରମେଣ୍ଟ ଏବଂ ବି ପାଇଁ ସମାନ ହେବ ଫାଇନାଇଟ୍ ଡାଇମେନ୍ସନାଲ୍ ଲିନିୟର୍ ଭେଟରସ୍ପେସ୍ ସର୍ବଦା ଏହା ଉପରେ ଜୋର ଦିଅ ଯେ ତୁମେ ଏହି ଅପରେଟର୍ସ ପାଇଁ ଲେଖିପାରିବ ଏକ ମାଟ୍ରିକ୍ସ ଉପସ୍ଥାପନା ମାଟ୍ରିକ୍ସ ଉପସ୍ଥାପନା ଲେଖତା ପରେ ଦୁଇଟି ମାଟ୍ରିସେସ୍ କମ୍ୟୁଟେଟର ଶୂନ୍ୟ ହେବ ଅର୍ଥାତ୍ ତୁମେ ସାଇମଣ୍ଟାନି ଆସୁଛି ମାଟ୍ରିକ୍ସକୁ ଡାଇଗୋନାଲାଇଜ୍ କରିପାରିବ ଯଦି ତୁମର ଏ ବି ସହିତ ସମାନ ବି ଏ ଅଟେ ଧରାଯାଉ ଆମେ ତୁ ବାଇ ଟୁ ମାଟ୍ରିକ୍ସ ନେବା ଅର୍ଥାତ ଏ କମ୍ୟୁଟେଟର ବି ଶୂନ୍ୟ ସହ ସମାନ ଯଦି ଫାଇ ୱାନ୍ ଏବଂ ଫାଇ ଟୁ ହେଉଛି ଆଧାରର ଏକ ଅପରେଟର ଏହାର ଅର୍ଥ ହେଉଛି ହେଉଛି ଲାମ୍ବଡ଼ା ୱାନ୍ ଫାଇଭ୍ ଏକ କିମ୍ବା ମୋତେ କହିବାକୁ ଦିଅ ଯେ ଏହାର ଏ ୱାନ୍ ଫାଇ ଟୁ ରେ ଏ ଟୁ ଫାଇଭ୍ ଟୁ ଚାଲ ଏହାକୁ ଷ୍ଟେଟ୍ରେ ବ୍ୟବହାର କରିବା ଚାଲ ସେହି ଷ୍ଟେଟ୍ରେ କରିବା ଏ ଉପରେ ବି ଉପରେ ଫାଇ ୱାନ୍ ବି ଏ ଉପରେ ଫାଇ ସମାନ ଏ ଉପରେ ୱାନ୍ ଫାଇ ଅଟେ ଏ ଗୋଟିଏ ହେଉଛି ସଂଖ୍ୟା ଏଇନ ଅପରେଟର ଉପରେ ମୁଁ କ'ଣ ପାଇଛି ଏହି ସମୀକରଣ କ'ଣ ଅତ୍ୟନ୍ତ ବାମକୁ ଅତ୍ୟନ୍ତ ଡାହାଣକୁ ଦେଖ ବି ଅନ୍ ପିଓୱାନ୍ ଏହା ମଧ୍ୟ ସମାନ ଏଇନ ଭାଲ୍ୟୁ ଏଓନ୍ ସହ ଏକ ଅପରେଟର ବି ଉପରେ ଫାଇ ରେ ଆନୁପାତିକ ହେବା ଉଚିତ ସେଗୁଡ଼ିକ ଅଣଡିଜେରେ ଟିଜେନ ଭାଲ୍ୟୁ ଇଜେନଷ୍ଟେଟ୍ ତୁମର ଦୁଇଟି ଭିନ୍ନ ହୋଇପାରେ ଯାହା ଏଲ୍ଭି ଯାହା ବି ପି ଏଚ୍ଆଇ ଉପରେ ପି ଏଚ ସହିତ ଆନୁପାତିକ ହେବା ଉଚିତ ଯାହା ତାହା କିମ୍ବା ବି ମଧ୍ୟ ହେବ ଏକ ଅପରେଟରର ସମାନ ଏଇନ୍ ଆଧାର ଅଂଶୀଦାର କରନ୍ତୁ ତେଣୁ ମୁଁ ଏଠାରେ କଣ ପ୍ରମାଣ କରିବାକୁ ଚେଷ୍ଟା କଲି ମୁଁ ଏହା ବ୍ୟବହାର କରିବାକୁ ଚେଷ୍ଟା କଲି ଯେ ଏହା ସୁସଙ୍ଗତ ଅବଜର୍ଭେବଲ୍ସ କିମ୍ବା ସମ୍ପୃକ୍ତ ଅପରେଟର୍ସ କମ୍ୟୁଟିଙ୍ଗ କରିବା ପରେ ସମ୍ପୃକ୍ତ ଅପରେଟର ମାନେ କମ୍ୟୁଟିଙ୍ଗ କରନ୍ତି ମୁଁ ଏକ ସମୀକରଣ ପାଇବି ଯାହା ଏକ ଏଇନ ଭାଲ୍ୟୁ ସମୀକରଣ ପରି ଅଟେ ସରଳତା ପାଇଁ ଆମେ ଟୁ ଡାଇମେନ୍ସନାଲ ଲିନିୟର ଭେଟର ସ୍ପେସ୍ ଏବଂ ମାଟ୍ରିକ୍ସ ଉପସ୍ଥାପନା ନେଇଛୁ ଯାହା ଟୁ କ୍ରସ୍ ଟୁ ମାଟ୍ରିସେସ୍ ଆଧାର ନିୟ ଏହା ହେଉଛି ଏକ ଏଇନ ଆଧାର ଯାହା ଏକ ନନ୍ ଡିଜେନେରେ ଏ ୱାନ୍ ଏବଂ ସମାନ ନୁହେଁ ଏବଂ ଏହି ପ୍ରକ୍ରିୟାରେ ଆପଣ ଅନ୍ୟ ଏକ ଯାହାର ଅର୍ଥ ହେଉଛି ଟୁ ଡାଇମେନ୍ସନାଲ୍ ଲିନିୟର ଭେକ୍ଟର ସ୍ପେସର ବି ଫାଇର ସମ୍ପୂର୍ଣ୍ଣତା ପାଇଁ ଫାଇ ୱାନ୍ କିମ୍ବା ସମାନ ଭାବରେ ଆନୁପାତିକ ଆମେ ପ୍ରମାଣ କରିଛୁ ଯେ ବି ଅପରେଟର ଫାଇ ୱାନ୍ ଉପରେ କୌଣସି ବି ଅଟେ ଏହାର ଅର୍ଥ ଉଭୟ ଏ ଏବଂ ବି ସମାନ ହୋଇପାରେ ଏହା ବି র এই গে আধার হয়ে পড়ে যা আমি এককালীন এ এবং বি রধার বলে যদি সে কম্যুট নকরী তে আপন পারিবে নাহি। যদি সে কমজুট করতে করি পারিবে এবং আমি অনুমান করুছু যেবি অপরেটর উপরে এ অপরেটর উভয় ইজে ভাল্যুস নিজেট নুহ এক ভিন্ন ধাড়ি ইন্ডিপেডেট সহিত তুমার সমান এই এ ভ্যু পারে যা আমি বিচার করুচু যে আমি সেই স্থানক আসবা মু তুম পাই প্রমাণ সারিছি যে ফাইনাইট ডাইমেনশনাল লিনিয়র ভেতর স্পেস বা সুসঙ্গত পর্যবেক্ষণকারী ম্যাট্রিক্স উপস্থাপনা রয়েপার যা সাইমন্টানিসলি ডাইগোনালাইজ হই পারে। বর্তমান তুমি এখানে অছ এহা মুবি এইন আধার। অটে এহার অর্থ হচ্ছে যে এ অপারেটর বি অপরেটরের পাই পারিব। যাহা দ্বারা তুমি এ অপরেটর তুমি কিপর মাট্রিক্স কু ডাইগোলাইজ কর আপন কৌশি এস ম্যাট্রিক্স ସମାନତା ରୂପାନ୍ତର ଖୋଜିବାକୁ ଚେଷ୍ଟା କରନ୍ତି ଯାହା ଆପଣଙ୍କୁ ଏ ଡାଇଗୋନାଲ୍ ମାଟ୍ରିକ୍ସ ମାଟ୍ରିକ୍ସ ମେକାନିକ୍ସ ଦେଇଥାଏ ସମସ୍ତେ ତାହା କରିଛନ୍ତି ବର୍ତ୍ତମାନ ଦାବି ହେଉଛି ଯେ ଏହି ଏସ୍ ମାଟ୍ରିକ୍ସ ହେଉଛି ଯାହା ଆପଣଙ୍କୁ ଇଜେନଭେକ୍ଟର ଦେଇଥାଏ ସେଗୁଡ଼ିକ ଏକକାଳୀନ ଇଜେନଭେକ୍ଟର ଏହାର ଅର୍ଥ ଏହା ସମାନ ଏସ୍ ମାଟ୍ରିକ୍ସ ଯାହା ଏହା ଉପରେ ମଧ୍ୟ କାର୍ଯ୍ୟ କରିବା ଉଚିତ ଯାହା ଆପଣଙ୍କୁ ଦେଇଥାଏ ଯେ ବି ଡାଇଗୋନାଲ୍ এক ভিন্ন এছ মাট্ৰিক্স হৈ পাৰিব নহয় উভয় এমণ্টানিঅছলি সমান ডাইগোনা ইজেন ভেটৰকু যাহ উভয় এৰ সমান ইজেন ভাল্যু ভেটৰ পূৰ্ব বক্তব্য তি যদি তুমি ক্ৰমাগত দুইটিপ এ মেজৰমেণ্ট তাৰপৰা বি দ্বাৰা অনুসৰণ কৰ অন্তিম ফলাফল যা তুমি পাৰ ବି ଏପରେ ଅନୁସରଣ କଲାପରର ଫଳ ସହ ସମାନ ହେବ ଓ ଅର୍ଡରର କୌଣସି ଫରକ ପଡ଼ିବ ନାହିଁ ତାହା ହେଉଛି ପ୍ରଥମ ଷ୍ଟେଟମେଣ୍ଟ ଦ୍ୱିତୀୟ ଷ୍ଟେଟମେଣ୍ଟ ହେଉଛି ଏକ ଫାଇନାଇଟ୍ ଡାଇମେନ୍ସନାଲ୍ ଭେକର ସ୍ପେସରେ କମ୍ୟୁଟ କରୁଥିବା ଅପରେଟର୍ସ ଏନ୍ ଡାଇମେନ୍ସନାଲ ଏନ୍କ୍ରିସେସ୍ରେ ମଧ୍ୟ ଟୁ ଟୁ ଡାଇମେନ୍ସନାଲ ହେବା ଆବଶ୍ୟକ ନୁହେଁ ଆପଣ ସାଇମଲଟାନିୟସ୍ଲି ସମାନ ସମାନତା ମାଟ୍ରିକ୍ସ ଦ୍ଵାରା ଡାଇଗୋନାଲାଇ କରିପାରିବେ ଯାହାର ଅର୍ଥ ହେଉଛି ବି ର ଏଇନ ଆଧାର ଏ ର ଏଇନ ଆଧାର ସମାନ ସମୟରେ ଏ ହେବ ଏହା

ବାକ୍ସରେ ଥିବା ଏକ ପାର୍ଟିକଲକୁ ଦେଖନ୍ତି ଯଦି ଆପଣ ପ୍ରଥମ ଉତ୍ତେଜିତ ଅବସ୍ଥାକୁ ଦେଖନ୍ତି ସେଠାରେ ଟୁ ଧାଡ଼ିରେ ଇଣ୍ଡିପେଣ୍ଡେଣ୍ଟ ଅବସ୍ଥା ଅଛି ଏନ୍ଏକ୍ସ ୱାନ୍ ସହିତ ସମାନ ଏନ୍ ୱାଇ ଟୁ ସହ ସମାନ କିମ୍ବା ଏନ୍ଏକ୍ ସମାନ କିମ୍ବା ଏନ୍ ୱାଇ ୱାନ୍ ସହ ସମାନ ଟୁ ଡାଇମେନ୍ସନାଲ୍ ପାର୍ଟିକଲ୍ରେ ବାକ୍ସରେ ଯେଉଁଠାରେ ତୁମର ଆନୁଷ୍ଠାନିକ ଭାବରେ ସମାନ ଏନର୍ଜି ଇଜେନ ଭାଲ୍ୟୁସ୍ ଏନ୍ଏକ୍ସ ଏନ୍ ୱାଇ ରହିବ ବିଭିନ୍ନ ସଂକେତ ଯେଉଁଠାରେ ତୁମେ ଟୁ ଡାଇମେନ୍ସନାଲ୍ ବାକ୍ସରେ ଏକ ପାର୍ଟିକଲ୍ ପାଇଁ ହାମିଣ୍ଟୋନିଆନ୍ ଅପରେଟର ପାଇପାରିବ ଯାହା ତୁମକୁ ଇ ଏନ୍ଏକ୍ସ ସ୍କୋୟାର୍ଡ ପ୍ଲସ୍ ଏନ୍ ୱାଇ ସ୍କୋୟାର୍ଡ ଦେବ ଯଦି ଏନ୍ଏକ୍ସ ୱାନ୍ ସହିତ ସମାନ ଏବଂ ଏନ୍ ୱାଇ ଟୁ ସହିତ ସମାନ ତେବେ ଏହି ଏନର୍ଜି ପାଞ୍ଚ ହେବ ଯଦି ଏନ୍ଏକ୍ସ ଏନ୍ୱାଇ ଏହା ମଧ୍ୟ କିନ୍ତୁ ସେହି ଷ୍ଟେପୁଡ଼ିକ ଯାହା ମୁଁ ଲେଖିଛି ତାହା ଏନ୍ଏକ୍ସ ତାହା କିଛି କନଷ୍ଟାଣ୍ଟ ଟାଇମ୍ସ ଏନ୍ଏକ୍ସ ଇକ୍ୱାଲ ଟୁ ଟୁ ଏନ୍ ୱାଇ ଇକ୍ୱାଲ ଟୁ ୱାନ୍ ସହ ଆନୁପାତିକ ନୁହେଁ ଆମେ ରୈକ୍ଷିକ ଭାବେ ଇଣ୍ଡିପେଣ୍ଡେଣ୍ଟ ବାସ୍ତବରେ ଆପଣ ସ୍ପଷ୍ଟ ଭାବରେ ଦର୍ଶାଇ ପାରିବେ ଜେଏନ୍ଏକ୍ସ ଏକ ଏନ୍ ୱାଇ ଟୁ ସହିତ ସମାନ ଏବଂ ଏନ୍ଏକ୍ସ ଟୁ ଏନ୍ ୱାଇ ସମାନ କିମ୍ବା ନଞ୍ଜିରୋ ଯଦି ତୁମେ ଏହା ରୈକ୍ଷିକ ଇଣ୍ଡିପେଣ୍ଡେଣ୍ଟ ବୋଲି କହୁଛ ଏବଂ ତୁମେ ଏକ ଆଧାରକୁ ଦେଖୁଛ ଯାହା ଅଥର୍ନୋମାଲ୍ ଆଧାର ତେବେ ଏହା ହେଉଛି ତେଣୁ ଏହା ହେଉଛି ଡିଜେନେରେଟ୍ ପରିସ୍ଥିତି गोट ए अब्जर्भेबल एउटा एक बाक्स टु डमेन्सनाल पर्टिकल एनर्जी भाबरे करे एको एको अपरेटर भावना ग्रहण के जहा एक डिजेनर परिस्थिति हे म परिस्थितिको देखुनासले एक डाइमेन्सनाल पर्टिकल कुखुधे टु अपरेटर अहिले प्रत्येक इजेनोभालु निर्दिष्ट अपरेटर उदाहरण स्वरूप एक डमेन्सनाल भिन्न एनर्जी दुखित पोजिसन इजेनोभाल्यु यही फङ्सनाल अपरेटर परि

ବର୍ତ୍ତମାନ ମେଜରମେଣ୍ଟ କରିବା ବେଳେ କ'ଣ ହେବ ଧରାଯାଉ ତୁମେ ଅପରେଟର ଏର ଏକ ମେଜରମେଣ୍ଟ କରୁଛ କିମ୍ବା ଅପରେଟର ଏ ସହିତ ଅବଜର୍ଭେବଲ୍ କାରେସ୍ପଣ୍ଡିଂ ଅର୍ବିଟେରୀ ସାଇ ଉପରେ ତେଣୁ ମୁଁ ତୁମର ଫାଇ ଏନ୍ଙ୍କୁ ଏହି ଏନ୍ ଦ୍ୱାରା ଫାଇ କେ ବାଇ କେ ରେ ବଦଳାଇଲି ଏହା କେବଳ ନୋଟେସନ୍କୁ ଆହୁରି ସରଳ କରିବା ପାଇଁ ଆମେ କାହିଁକି ଲେଖୁନାହୁଁ ସେ ବିଷୟରେ ଚିନ୍ତା କର ନାହିଁ ତେଣୁ ଆମେ ସବୁବେଳେ ଫାଇ ଏନ୍ ବଦଳରେ ଲେଖିବାକୁ ଯାଉଛୁ ମୁଁ ଏଠାରେ କେବଳ ଆଶୁଲିପି ନୋଟେସନ୍ ବ୍ୟବହାର କରିବାକୁ ଯାଉଛି ମନେ ରଖନ୍ତୁ ଯେ ଫାଇ ଏନ୍ ଇଜେନ ଭଲ୍ୟୁ ଲାମ୍ବଡ଼ା ଏନ୍ ଏବଂ ସେହି ଏନ୍କୁ ମୁଁ ଟ୍ରାକ୍ କରୁଛି ଏବଂ ପ୍ରକୃତରେ ପାଇ ର ଟ୍ରାକ୍ ରଖୁନାହିଁ ଏହା କେବଳ ନୋଟେସନ୍ର ବିଷୟ ଏହା କେବଳ ଏକ ଭେରିଏବଲ୍ ଡମି ଭେରିଏବଲ୍ ତୁମର ପ୍ରାରମ୍ଭରେ ଏକ ସିଷ୍ଟମ୍ ଅଛି ଯାହାକି ତୁମକୁ ଷ୍ଟେତ୍ସାଏ ରେ ପ୍ରସ୍ତୁତ କରିଛି ଯାହା ତୁମକୁ ଏକ ଅବଜର୍ଭେବଲ୍ ଏ ର ମାପ ଅର୍ବିଟେରୀ ଷ୍ଟେଟ୍ ଉପରେ ଚେଷ୍ଟା କରିବାକୁ ଦେଇଛି ଯେଉଁଥିରେ ଏହା ପ୍ରସ୍ତୁତ ଆମେ ପୂର୍ବରୁ ଯୁକ୍ତି କରିଥିଲୁ ଯେ ଏହା ଏ ଅପରେଟରର ଏକ ଇଜେନଷ୍ଟେଟକୁ ଖସିଯିବ କିନ୍ତୁ ଯାହା ମେଜରମେଣ୍ଟ ପୂର୍ବରୁ କେହି ଜାଣନ୍ତି ନାହିଁ ମେଜରମେଣ୍ଟ ପରେ ବ୍ୟକ୍ତି କୁହନ୍ତି ଯେ ମୁଁ ଏକ ଇଜେନ ଭାଲ୍ୟୁ ଭାବରେ ଏ କେ ପାଇଛି থাক সে কুহতি মু কু ইজে ভাল্যু ভাবতে পাই তাপরে তুমি জাণ একে ফাই কে স্টেট কু বর্তমান কে ভাবে খসিগাল যেতে তুরন্তবি মেজরমেন্ট কর বি মূল্যর ভাল্যু কী কে হব তে এখানে সিষ্টম ভুষুড়ি ଏହାପରେ ତୁରନ୍ତ ମାପ କରାଯାଉଥିବା ଭାଲ୍ୟୁ ବି କ'ଣ ହେବ ତାହା ମାପିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏହା ବିକେ ହେବା ଆବଶ୍ୟକ ଏବଂ ତୁମେ ମାପ କରି କହିପାରିବ ଯେ ଏହା ବିକେରେ ଅଛି କାରଣ ଥରେ ଏହା ଇଜେନଷ୍ଟେଟକୁ ଖସିଗଲା ଏହା ସେହି ଏଇଗେନ ଷ୍ଟେଟ୍ରେ ରହିବାକୁ ଯାଉଛି ଏ ଅପରେଟରର ଏକ ଇଜେନ ଆଧାରରେ ପଡ଼ିବାକୁ ଯାଉଛି କିନ୍ତୁ ଥରେ ଏହା ଏ ଅପରେଟରର एन स्टेट्रे खसिवाही एन आधारे रह वि अपरेटर एककाळन एन आधार अटे कारण एहा कंफाटेबल अब्झर्भेबल स उभय ए कम्युट पाई तुमे ए मेजरमेंट मापीबा पूर्व तुमे सठिक मापरो जेविपर कोण हेबा उचित जांचो जाच पारिबो ପରବର୍ତ୍ତୀ ଜଟିଳତା କ'ଣ ଆମେ ଏହା କରିପାରିବା ଯାହା ମୁଁ କହିବାକୁ ଚେଷ୍ଟା କରୁଥିଲି ଧରାଯାଉ ଏର ଇଜେନଭାଲ୍ୟୁ ଏଆଇ ଡିଜେନେରେଟ୍ ହୋଇଛି ଦୁଇଥର ପୁନରାବୃତ୍ତି କରିବାକୁ ଏଆନ୍ ନେବା ସେମାନଙ୍କ ମଧ୍ୟରୁ ଅବଶିଷ୍ଟ ଅଲଗା ଅଟନ୍ତି ଏହା ହେଉଛି ଡିଜେନେରେ ଯେତେବେଳେ କି ଆପଣ ଇଜେନଭାଲ୍ୟୁ ବିଆଇକୁ ନନ୍ ଡିଜେନେରେଟ୍ ଭାବେ ନିଅନ୍ତି ବିଏନ୍ଏନ୍ ସବୁ ଅଲଗା ତେଣୁ ଆସନ୍ତୁ କହିବା ଯେ ଏହା ସରଳ ପରିସ୍ଥିତି ନେବା ଏବଂ ଆମେ ଏ ୱାନ୍ ଏ ଥ୍ରୀ ବାନ୍ଧିଛେ ତେଣୁ ଆସନ୍ତୁ ଏଠାରେ କଣ୍ଟିନ୍ୟୁ କରିବା ଏ ୱାନ୍ ଏ ୱାନ୍ ଏ ଥ୍ରୀ ଭିନ୍ନ ଇଜେନଭାଲ୍ୟୁସ୍ ଭାବରେ ଏହା ଡିଜେରେସି ପ୍ରଥମ ଏବଂ ଦ୍ୱିତୀୟ ଇଜେନ ଭାଲ୍ୟୁ ପାଇଁ ଟୁ ସ୍ତର ଡିଜେରେସି ଅଛି ଏହାର ଅର୍ଥ ହେଉଛି ଷ୍ଟେଟ୍ ଏକ ଏବଂ ଷ୍ଟେଟ୍ ଟୁ ଡିଜେନେରେ ୱାନ୍ ଷ୍ଟେଟ୍ରେ ଏ ଅପରେଟର ଏ ୱାନ୍ ଟାଇମ୍ସ ଟୁ ଷ୍ଟେଟ୍ରେ ଏ ଅପରେଟର ତୁ ଅଟେ ଲେଖିବା ଉଚିତ କିନ୍ତୁ ଏ ଟୁ ଏ ୱାନ୍ ଟୁ ଉପରେ ସମାନ ଡିଜେନେରସି ହେତୁ ତେଣୁ ବର୍ତ୍ତମାନ ଯେତେବେଳେ ଆପଣ ଏକ ଅର୍ବିଟ୍ରେରୀ ଷ୍ଟେଟ୍ରେ ଏକ ମେଜରମେଣ୍ଟ କରନ୍ତି ଧରାଯାଉ ଆପଣ ଏକ ଅର୍ବିଟ୍ରେରୀ ଷ୍ଟେଟ୍ ସାଏ ନିଅନ୍ତି ଏବଂ ଆପଣ ଏ ଅପରେଟରର ମାପ କରିବାକୁ ଚେଷ୍ଟା କରନ୍ତି ଆମେ କହିଲୁ ଏହା ପରୀକ୍ଷାମୂଳକ ଅଟେ કહિન ઇજેન ભાલ્યુ મને આપણ વર્તમાનુ પૂર્વાનુમાન કરીપણ કણ કરીપારે એટીએ હોપરે આપણ સગુડિક એક લિયર સુપરપોજીસન જે કહ્યું જે એવાન ઇજેન ભાલ્યુ પામ ટેટ ભુસુડી પડી છે આમે કેવળા જે ଏବଂ ଟୁର କିଛି ଲିନିୟର କମ୍ବିନେସନ୍କୁ ଘଷିଯାଏ ତେଣୁ ସମେସନ୍ ଉପରେ ଆସନ୍ତୁ ଏଲ୍ ଲେଖିବା ଯେଉଁଠାରେ ଏଲ୍ ୱାନ୍ ରୁ ଟୁ ଅଟେ ମୁଁ ଜାଣେ ନାହିଁ ସେଗୁଡ଼ିକ କ'ଣ ସିଏଲ୍ରେ ଏକ ସିଷ୍ଟମ୍ ରହିପାରେ ସିଏଲ୍ର ସେଟ୍ ମଧ୍ୟରୁ କାହାକୁ ମାପ କରୁଛି ମୁଁ ସିଷ୍ଟମ୍ ସ୍ପର୍ଶ ନ କରି କହିପାରିବି ନାହିଁ ଆପଣ ପୂର୍ବରୁ ଜାଣି ନାହାନ୍ତି ଆପଣ କେବଳ ଜାଣିଛନ୍ତି ଯେ ମେଜରମେଣ୍ଟ ପୂର୍ବରୁ ଏହା ଡିଜେନେରେଟ୍ ହୋଇନଥିବା ମାମଲା ପାଇଁ ଏକ ଇଜେନଷ୍ଟେଟ୍କୁ ଯିବ ଡିଜେନେରେଟ୍ ମାମଲା ପାଇଁ ତୁମେ କେବଳ ଇଜେନ ଭାଲ୍ୟୁ ପାଇବ ଯାହା ଏକ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କିମ୍ବା ଦୁଇଟିରେ ସେହି ସମୀକରଣ जहा तुमारो पूर्वरु नाही जहा विषय रे तुमे चिंता करबा भूली जाई थिला छोट छोटो परिस्थिति जहा आमे नै छे तेनु एक अर्बिट्रेरी क्षेत्र डिजेनेरेट रे क्षेत्र पतन धरा जाऊ मु जाने जे पतन मते डिजेनेरेट टीजेनो व्हॅल्यू देई थाय બી પરવર્ત તુરંત મેજરમેન્ટ એક્સપેક્ટેશન ભાલ્યુ નિર્દિષ્ટ ભાવે નિર્ણય કરાયા કહ્યું ચેસ્ટા છી જે હુત બિન કં બી ટુ હોપરે આમે જાણુના કેવસ્થિત ભાવે આપણ નિર્દિષ્ટ જનિષ સા ચેસ્ટા કરી ધરાવ એજરમેન્ટ એક અર્બિટ્રેરીટાએ ઉપર કે એલ કુ જાય ଯେଉଁଠାରେ କେଏଲ୍ ଇଜେନ ଭାଲ୍ୟୁ ଏକେ ସହିତ ଡିଜେନେରେଟ୍ ଅଟେ ତେଣୁ ସମସ୍ତ ଏଲ୍ ଆପଣ ନେଇପାରିବେ ଏଲ୍କୁ ଟୁ ସ୍ତର ଡିଜେନେରେଟ୍ ଭାବେ ଯେଉଁଠାରେ ଏଲ୍ ୱାନ୍ ଏବଂ ଟୁ ଅଟେ ଏହି ଉଦାହରଣ ମୁଁ ନେଇଛି ତେଣୁ ଏକେ ହେଉଛି ସମାନ ଇଜେନ ଭାଲ୍ୟୁ ଯାହା ଆପଣ ବି ଅପରେଟରର ଇଜେନଷ୍ଟେଟ ଗୁଡ଼ିକର ସୁପରପୋଜିସନ୍ ଅନୁଯାୟୀ ଷ୍ଟେକୁ ପୁନଃଲିଖନ କରିବାକୁ ଚେଷ୍ଟା କରିପାରନ୍ତି ଏହା କରିବାରେ କୌଣସି କ୍ଷତି ହେବ ନାହିଁ ଏବଂ ତୁମେ ମେଜରମେଣ୍ଟ ପାଇବ ଯାହା ତୁମେ ବି ଅପରେଟର ଉପରେ ଅର୍ବିଟ୍ରେରୀ କେ এল ইকুৱা টু ৱানে কোলপ্স কৰিব কি নিৰ্দিষ্ট কাৰণ এছ ইকুৱা টু ৱান কিছুকুৱা টু টু কোলপ্স কৰিব কিন্তু কেমপাই কোলপ্স কৰিব তুমি মপিবা বেলেগ জাণিব যদি তুমি এ ৱান ইজেন ভা্যু পাইব মু জাণিবি ইজেন ভা্যু বি কি হেব আৱশ্যক এতিকি মু পাৰে কিন্তু যেতিবলে তুমি মেজৰমেণ্ট কৰিবক এ টু হব কাহে আগৰুৱা কৰো ବି ମେଜରମେଣ୍ଟ ପରେ ତୁରନ୍ତ କ'ଣ ଏ ଦେବ ତେଣୁ ଏହା କେବଳ ଏ ୱାନ୍ ଦେବ ଧରନ୍ତୁ ଏ ୱାନ୍ ପୂର୍ବରୁ ଏକ ମାପ ଥିଲା ଏବଂ ତା'ପରେ ବି ମେଜରମେଣ୍ଟ ଧରାଯାଉ ଏହା ପୁଣି ବି ଟୁ ଦେଇଛି ତୁମେ ଏ ମେଜରମେଣ୍ଟ କର ତୁମେ କେବଳ ଏ ଏକ ପାଇବ ତର୍କ ହେଉଛି নন ডিজেরেট রু ডিজেরেট এক নির্দিষ্ট আদর্শ ফ্যাশন কোলপস হলে কিছু ঘটব না যদি তুমি ডিজেরেট রু নিজেট কু যাও সেখানে কিছু অস্পষ্টতা অ্যাঁ সুপরঅপোজিট স্থিতি পারে এবং তাপরে তুমি মেজরমেন্ট কন তাহা বিষয় চিন্তা করা পড়ি তেমন ইনকাম্পাটবল অবজরভেবলস কন আমি এ পর্যন্ত কম্পাটেবল অবজরভেবলস উপরে অনেক সময় অতিবাহিত করছু এবং এপরিকি কম্পাটেবল অবজরভেবলসে প্রকার অনেক ଅବଜର୍ଭେବଲ୍ର ଡିଜେନେରେଟ୍ ଇଜେନ ଭାଲ୍ୟୁ କିମ୍ବା ନନ୍ ଡିଜେନେରେଟ୍ ଇଜେନ ଭାଲ୍ୟୁ ହୋଇପାରେ ନନ ଡିଜେନେରେଟର ବହୁତ ସରଳ ସେଗୁଡ଼ିକ ଉଭୟର ଏକକାଳୀନ ଏଇନ୍ ଆଧାର ଡିଜେନେରେଟ୍ କ୍ଷେତ୍ରରେ କିଛି ନିଶ୍ଚିତତା ଅଛି ଯେ ବି ଅପରେଟରଙ୍କୁ ଏଇ ଆଧାର ଲେଖିବା ପାଇଁ ତୁମେ ସେହି ଡିଜେନେରେଟ୍ ସବ୍ପେଶରେ ଘୂର୍ଣ୍ଣନ କରିପାରିବ ଯାହା ମୁଁ ତୁମକୁ କହିବାକୁ ଚେଷ୍ଟା କରୁଛି ଇନ୍କମ୍ପାଟିବଲ୍ ଅବଜର୍ଭେବଲ୍ସ ଅର୍ଥ ହେଉଛି ସେମାନେ କମ୍ୟୁଟ କରନ୍ତି ନାହିଁ ଏବଂ ଆମେ ଏ ଏବଂ ବି ଅପରେଟରର ଏକକାଳୀନ ଇଜେନଷ୍ଟେଟ୍ ଲେଖିପାରିବା ନାହିଁ ତେଣୁ ଏର ମେଜରମେଣ୍ଟ ଦ୍ୱାରା ବି ପୁନର୍ବାର ମାପ ଏ ଦେଇପାରେ ନାହିଁ ଏ ଯେହେତୁ ଏ ମୂଲ୍ୟ ସମାନ ଇଜେନ ଭାଲ୍ୟୁ ତାହା ସମାନ ମୂଲ୍ୟ ଦେଇପାରିବ ନାହିଁ ଆପଣ ଜାଣନ୍ତି ଏହା ହେଉଛି ଏକ ପ୍ରମୁଖ ବିନ୍ଦୁ ଯାହା ଏକ କଠିନ ଗର୍ଲେ ପରୀକ୍ଷଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଆପଣମାନଙ୍କ ମଧ୍ୟରୁ କେତେଜଣ କଠିନ ଗର୍ଲେ ପରୀକ୍ଷଣ କରନ୍ତି ଏହା ହେଉଛି ଯେଉଁଠାରେ ସେମାନେ ଏହାକୁ ଏକ ମ୍ୟାଗ୍ନେଟିକ୍ ଫିଲ୍ଡର ସ୍ପିନ୍ ଉପସ୍ଥିତି ମାଧ୍ୟମରେ ରଖିପାରିବେ ଏହା ବିଷୟବସ୍ତୁ ମଧ୍ୟରୁ ଗୋଟିଏ ହେବ ଯାହାକି ଆଗାମୀ ଲେଚର ରେ କାମ କରିବ ଏବଂ ଆପଣ ଦେଖିବେ ଜେ ସ୍ପିନ୍ ର ୱାଇ ପରେ ଏକ୍ସ କମ୍ପୋନେଣ୍ଟର ମେଜରମେଣ୍ଟ ପୁନର୍ବାର ଏକ୍ସ କୁ ଫେରିଯାଉ ତୁମେ ଏହା ପୂର୍ବାନୁମାନ କରିପାରିବ ନାହିଁ ଏହା ଅସିଲେଟିଂ କରୁଛି ତୁମେ କହିପାରିବ ନାହିଁ ଯେ ଥରେ ମୁଁ ମେଜରମେଣ୍ଟ କରିସାରିବା ପରେ ଏହାର କାରଣ କ'ଣ ତାହା ଇନକମ୍ପାଟିବଲ କିଛି ଇନକମ୍ପାଟିବଲ୍ ଅପରେଟର ମୁଁ ନିଶ୍ଚିତ ଯେ ଆପଣ ସମସ୍ତେ ମୋ ସହ ଅଛନ୍ତି ଧରାଯାଉ ମୁଁ ତୁମକୁ ପଚାରିବି ଏଲ୍ଏକ୍ସ ଏଲ୍ ୱାଇ କମ୍ୟୁଟେଟିଭ୍ ଏଲ୍ଏକ୍ସ ୱାଇପି ଜେଡ୍ ହେଉଛି ମାଇନସ୍ ଜେଡ୍ପିୱାଇ एवं एही एल वाई हे जेड पी एक्स माइनस एक्स पी वाई दुखित एक्स पी जेड कम्यूटेटिव प्रॉपर्टी व्यवहार कर मो पाई एहा काम करे एवं तुमे जहा पाई छो ताहा कुहो आपण एहा पाई छंती की नहीं ଯାଞ୍ଚ କରନ୍ତୁ ଦୟାକରି ଏହାକୁ ଯାଞ୍ଚ କରନ୍ତୁ ଏହି ପଦକ୍ଷେପଗୁଡ଼ିକ କରିନାହାନ୍ତି କିନ୍ତୁ ଦୟାକରି ବ୍ୟବହାର କରନ୍ତୁ ଯାହା ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ଆର୍ ଆଇ ପିଜେ ହେଉଛି ଆଇଏଚ୍କ୍ରସ୍ ଡେଲ୍ଟା ଆଇଜେ ବ୍ୟବହାର କରନ୍ତୁ ଏବଂ ଏହାକୁ ପ୍ରମାଣ କରନ୍ତୁ ଯେ ଏଲ୍ଏକ୍ସ ଏଲ୍ ୱାଇ ଆଇଏଚ୍ କ୍ରସ୍ ଏଲ୍ଜେଡ୍ ସହ ସମାନ ଦୟାକରି ପ୍ରମାଣ କରନ୍ତୁ आपणनको पाई एही एक्सरसाइज एवं थरे आपण एहा प्रमाण कले एल 100 एवं एल वाई विषय रे आमे कोण कही पारिबा कॉम्पॅटिबल किंबा इनकॉम्पॅटिबल इनकॉम्पॅटिबल ऑब्झर्वेबल सा तेनु जदी आपणो एल 100 ମେଜରମେଣ୍ଟ କରିବାକୁ ଚେଷ୍ଟା କରନ୍ତି ଏବଂ ତା'ପରେ ୱାଇ ଏବଂ ପୁନର୍ବାର ଏଲ୍ଏକ୍ସ ମାପ କରନ୍ତି ତେବେ ଆପଣ ଏଲ୍ଏକ୍ସୋ ମାପ କ'ଣ ତାହା ପୂର୍ବାନୁମାନ କରିପାରିବେ ନାହିଁ ଷ୍ଟର୍ଣ୍ଣ ଗର୍ଲେ ପରୀକ୍ଷଣ ଇଣ୍ଟରିଞ୍ଜିକ୍ ବିଭାଜନ ଯାହାଠୁ ବିମ୍ର ଘଟିଥିଲା ତାହା ଦର୍ଶାଇଲା ଯେ ଯଦିଓ ଆଙ୍ଗୁଲାର୍ ମୋମେଣ୍ଟମ୍ ଶୂନ ଅଟେ ତଥାପି ସେମାନଙ୍କର କିଛି ଅନ୍ତର୍ନିହିତ କ୍ୱାଣ୍ଟମ୍ ସଂଖ୍ୟା ଅଛି ଯାହା ସ୍ପିନ୍ କ୍ୱାଣ୍ଟମ୍ ସଂଖ୍ୟା ଅଟେ ସେମାନେ ମଧ୍ୟ ସମାନ ପ୍ରପର୍ଟିକୁ ସନ୍ତୁଷ୍ଟ କରନ୍ତି ତେଣୁ ସେଗୁଡ଼ିକ ହେଉଛି ଇନକମ୍ପାଟିବଲ୍ ଅପରେଟର ଯାହା ସିଷ୍ଟମକୁ ଅଧିକ ଆକର୍ଷଣୀୟ କରିଥାଏ ତୁମେ ଥରେ ଆସିବା ପରେ ମେଜରମେଣ୍ଟର ପୁନରାବୃତ୍ତି କର ଏବଂ ତୁମେ ଏକ ନୂତନ ଫଳାଫଳ ପାଇବ କାରଣ ଅବଜର୍ଭେବଲ୍ସର ଇନକମ୍ପାଟିବଲ ସେଟ୍ ଅଟେ ସିଷ୍ଟମରେ କ୍ଲାସିକାଲ୍ ମେକାନିକ୍ସରେ ବହୁତ ସୁନ୍ଦର ଜିନିଷ ଘଟେ ଆମେ ଏହିପରି ଭାବିବୁ କିନ୍ତୁ ବର୍ତ୍ତମାନ ଆପଣ ଜାଣନ୍ତି ଇନ୍କମ୍ପାଟିବଲ ଅବଜର୍ଭେବଲ୍ ସହ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଯଦି ଏହା ଏକ ଫାଇନାଇଟ୍ ଡାଇମେନ୍ସନାଲ୍ ଭେକର ସ୍ପେସ୍ ଉପରେ କାର୍ଯ୍ୟ କରିବାକୁ ଯାଉଛି ଏଲ୍ଏକ୍ସ ଏଲ୍ଓ୍ୱାଇର ଟ୍ରେସ୍ ସମାନ ହେବା ଉଚିତ ଏଲ୍ ୱାଇ ଏଲ୍ଏକ୍ସର ଟ୍ରେସ୍ ପରି ଯାହାର ଅର୍ଥ ହେଉଛି ଫାଇନାଇଟ୍ ଡାଇମେନ୍ସନାଲ୍

ର କମ୍ୟୁଟେଟର କ'ଣ ଖୋଜିବାକୁ ଚେଷ୍ଟା କରିପାରିବ ତୁମେ କ'ଣ ଆଶା କରୁଛ ଏହା କେବଳ ଏକ୍ସ ୱାଇଜେଡ୍ ଘୂର୍ଣ୍ଣନ ତେଣୁ ଏହା ଆଇଏ ଏଲ୍ଏକ୍ସ ହେବାକୁ ଯାଉଛି ତେଣୁ ଏହା ସମାନ ଯୁକ୍ତି ଯାହା ତୁମେ ଦେଖାଇପାରିବ ଏଲ୍ଏକ୍ସର ଟ୍ରେସ୍ ଏଲ୍ ୱାଇର ଟ୍ରେସ୍ ଶୂନ ହେବା ଉଚିତ ଏଠାରେ ଏପରି ହୁଏ ସମାନ ଟୋକନ୍ ଦ୍ୱାରା ବାମପାର୍ଶ୍ୱର ଏକ ଆଇଡେଣ୍ଟି ଅପରେଟର त्रेसो छे जदी तुमें ताहा करोई हा सोना अटे, डाहाण पार्षो ट्रेस्वेहा जीरो होई पारे की, तापरे आमे कही बुजे एक इन्फाइनाई डायमेंशनल हिलबर्ट स्पेस पाई आमें मैट्रिक्स उपस्थापना पना, देई पारीबु नाहीं, ମାଟ୍ରିକ୍ସ ଉପସ୍ଥାପନା କେବଳ ଏକ ଫାଇନାଇଟ୍ ଡାଇମେନ୍ସନାଲ ହିଲୋବର୍ଟ ସ୍ପେସ୍ ପାଇଁ ସମ୍ଭବ ସେଥିପାଇଁ ଏହି ସମୀକରଣକୁ ଏକ ଇନଫାଇନାଇଟ୍ ଡାଇମେନ୍ସନାଲ୍ ହିଲୋବର୍ଟ ସ୍ପେସ ରେ ଅନୁମତି ଦିଆଯାଇଛି ଏବଂ ଯଦି ଏହା ସୀମିତ ଡାଇମେନ୍ସନରେ ସତ ବୋଲି ଦାବି କରେ ତେବେ ସେଗୁଡ଼ିକର ଏହି ଟ୍ରେସ୍ ଗୁଡ଼ିକ ଶୂନ ହେବା ଆବଶ୍ୟକ ତେଣୁ ଏହି ସମସ୍ତ ଗୁଣ ଗୁଡ଼ିକ ସ୍ପିନ୍ ଅପରେଟର ଦ୍ଵାରା କଠିନ ଗଲେ ପରୀକ୍ଷଣରେ ସନ୍ତୁଷ୍ଟ ହେବ ଯେ ସେମାନେ ଏହି ମାଟ୍ରିସେସ୍ ଗୁଡ଼ିକୁ ଟ୍ରେସେଲେସ କରିବେ ଯାହାକୁ ଆମେ ଖୋଜି ପାଇବୁ ଯେ ସେମାନେ ଟ୍ରେସେଲେସ ହେବ ତେଣୁ ଏହା ଖୁବ୍ କନସିଷ୍ଟେଣ୍ଟ ଅଟେ